କାହିଁକି ମା ମାନେ ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ ନିମନ୍ତେ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କର ପୂଜା କରନ୍ତି? ଏକଦା ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପତ୍ନୀ ରୁକ୍ମିଣୀଙ୍କ ସହ ଏକାକୀ ବାର୍ତ୍ତାଳାପ କରିବା ପାଇଁ ଚାହିଁଲେ। ସେଥିପାଇଁ ସେ ତାଙ୍କ ପୁତ୍ର ଶାମ୍ବଙ୍କୁ ଦ୍ୱାର ସମ୍ମୁଖରେ ଜଗି ରହିବାକୁ କହିଥିଲେ। କିନ୍ତୁ କିଛି ସମୟ ମଧ୍ୟରେ କୃଷ୍ଣଙ୍କୁ ଦେଖା କରିବାକୁ ଋଷି ଦୁର୍ବାସା ଆସି ଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ। ପୁତ୍ର ଶାମ୍ବ ପିତାଙ୍କ ଆଦେଶ ରକ୍ଷା କରି ମହର୍ଷିଙ୍କୁ ଅଟକାଇଥିଲେ। କିନ୍ତୁ ମହର୍ଷି କ୍ରୋଧୀ ହୋଇଥିବାରୁ ଶାମ୍ବଙ୍କ ସହ ତାଙ୍କର ଯୁକ୍ତି ବଢିଲା। କାଳେ ରାଗରେ ଉତ୍କ୍ଷିପ୍ତ ହୋଇ ଦୁର୍ବାସା ଅଭିଶାପ ଦେଇଦେବେ, ସେଥିପାଇଁ ଶାମ୍ବ ଭୟରେ ତାଙ୍କ ମାତାଙ୍କ କକ୍ଷକୁ ଚାଲିଗଲେ। ପିତାମାତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତରେ ପୁତ୍ର ସେଠି ପହଞ୍ଚି ଯିବାରୁ କୃଷ୍ଣ ରାଗରେ ପୁତ୍ରକୁ କୁଷ୍ଠ ରୋଗ ହେବା ପାଇଁ ଅଭିଶାପ ଦେଇଦେଲେ। କିନ୍ତୁ ଶାମ୍ବ ଏପରି କାହିଁକି କଲେ ପରେ ଜାଣିବା ପରେ କୃଷ୍ଣ ଅନୁତପ୍ତ ହୋଇ ଦୁର୍ବାସାଙ୍କୁ ଏହାର ପ୍ରତିକାର ପାଇଁ ଉପାୟ ପଚାରିଥିଲେ। ଦୁର୍ବାସା କୃଷ୍ଣଙ୍କୁ ଏହାର ନିରାକରଣ ପାଇଁ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ କହିଥିଲେ। ଏହାପରେ ଶାମ୍ବ ଚନ୍ଦ୍ରଭାଗା ଯାଇ ସୂର୍ଯ୍ୟଦେବଙ୍କ ତପସ୍ୟା କଲେ ଏବଂ ସୂର୍ଯ୍ୟଙ୍କ କୃପାରୁ କୁଷ୍ଠ ରୋଗରୁ